ସାଙ୍ଗମାନେ ଚାଲାକି ଝିଅଟିକୁ ଥରେ ଦେଖ ଝିଅଟି ତା ବାପାକୁ ଭିଡ଼ିଓ କଲ୍ କରେ ଆଉ ସେହି ସମୟ ସେ ଦେଖେଇଲା କି ମୁଁ ସ୍କୁଟିରେ ଯାଉଛି ଟ୍ୟୁସନକୁ। ସେହି ସମୟ ତା ବାପା ମଧ୍ୟ ବିଶ୍ୱାସ କଲା। ସେହି ସମୟ ସେ ଝିଅଟି ଗୋଟେ ଲୋକ ଉପରେ ସେ ହ୍ୟାଣ୍ଡଲଟିକୁ ଗାଡ଼ିରେ ରଖିଦିଏ। ତାପରେ ସେ ଝିଅଟି ଏମିତି କିଛି କଲା ତ ତା ବାପା ମଧ୍ୟ ବିଶ୍ୱାସ କଲା। ତାପରେ ସେ କହିଲା କି ଝିଅ ଠିକ୍ ଅଛି, ତୁ ଏବେ ଯା ଟ୍ୟୁସନରୁ ଫେରିଲା ପରେ ମୋତେ କଲ୍ କରିବୁ। ସାଙ୍ଗମାନେ ଏଇ ଝିଅଟି ଏମିତି କହିକି ତା ବାପାକୁ ମିଛ କହିଲା। ସେହି ସମୟ ସେ ଆସିକି ପାର୍କରେ ତା ବୟଫ୍ରେଣ୍ଡକୁ ଦେଖା କଲା ଆଉ ସେମାନେ କିଛି ସମୟ କଥା ହେଲା ପରେ ସେ କହିଲା କି ଚାଲ ଆମେ ବହୁତ ସମୟ ହେଲାଣି କଥା ହେଲେଣି ଆଉ ସେ କହିଲା କି ଘରକୁ ଯିବା। ସେହି ସମୟ ସେ କହିଲା କି ଟାଇମ୍ ବି ହେଇଗଲାଣି। ତାପରେ ସେମାନେ ଦୁଇ ଜଣ ମଧ୍ୟ ଘରକୁ ଚାଲିଗଲେ। ସାଙ୍ଗମାନେ ସେ ଝିଅଟି ସହିତ ଆଗକୁ କ'ଣ ହେବ ଭିଡ଼ିଓଟି ଦେଖିବା ପରେ ତୁମେ ସତରେ ଶ୍ରୀକୃଷ୍ଣଙ୍କର ଭକ୍ତ ହେଇଥିବ ଭିଡ଼ିଓକୁ ଏବେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିକରି ସେଣ୍ଡ କରିବ। ସାଙ୍ଗମାନେ ଶେଷରେ ସେ ଲୋକଟି ଯାଇକି ତା ବାପାକୁ ସବୁ ସତ କଥା କହିଲା। ସେହି ସମୟ ତା ବାପା କହିଲା ଝିଅ ତୁ ଏତେ ତଳକୁ ଖସି ମୁଁ ଜାଣିନଥିଲି। ତାପରେ ସେ ଝିଅଟି ମଧ୍ୟ ତା ବାପାକୁ ଭୁଲ ମାଗିଲା।